ବନ୍ଦେ ପୁରୁଷୋତ୍ତମମ୍। ଆଲୋଚନା ପ୍ରସଙ୍ଗରୁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମାଆମାନଙ୍କ ପ୍ରତି କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଜଣେ ଦାଦା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର, କୌଣସି ଝିଅର ଯଦି ସ୍ୱାମୀ ଘର ଅପେକ୍ଷା ବାପଘର ପ୍ରତି ଟାଣି ବେଶୀ ରହିଥାଏ, ତାହା କ'ଣ ଭଲ? ତାର ପ୍ରତିକାର କ'ଣ? ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ବିବାହ ପରେ ପ୍ରଥମେ ବାପଘର ପ୍ରତି ଟାଣ ରହିବାଟା ଅସ୍ୱାଭାବିକ ନୁହେଁ। ଏଥିରୁ ବୁଝାଯାଏ ବାପଘର ପ୍ରତି ତାର କୃତଜ୍ଞତା ଓ ସ୍ନେହ କ୍ଷମତା ଅଛି। ଏହି ସମ୍ପଦ ଯଦି ନଥାଏ, ତେବେ ଶ୍ୱଶୁର ଘରକୁ ବି ଆପଣାର କରିନେଇପାରେ ନାହିଁ। ତେବେ ଶ୍ୱଶୁର ଘରର ଗୌରବରେ ଯଦି ଗୌରବାନ୍ୱିତ ନ ହୋଇପାରେ ଏବଂ ଶ୍ୱଶୁର ଘରକୁ ଯଦି ନିଜ ଘର ବୋଲି ବୋଧ ନ କରି ଶିଖେ, ସେଇଟି କିନ୍ତୁ ଭଲ ନୁହେଁ। ଏସବୁ ନେଇ ଶ୍ୱଶୁର ଘର ତରଫରୁ ଯେତେ ବୁଝାଇବାକୁ ପଢ଼େଇବାକୁ ହୁଏ, ସେଥିରେ କିଛି ସେପରି କିଛି କାମ ହୁଏ ନାହିଁ। ସେମାନଙ୍କର ଉଚିତ ଏପରି ବ୍ୟବହାର କରିବା, ଯେଉଁଥିରେ ଏହି ବୋହୂଟିର ଶ୍ୱଶୁର କୂଳ ପ୍ରତି ଶ୍ରଦ୍ଧା ଓ ଅନୁରାଗ ବଢ଼େ ଏବଂ ସିଏ ତାର କୁଳ ସଂସ୍କୃତି ଅନୁଯାୟୀ ଶିକ୍ଷିତ ହୋଇଉଠେ। ଆଉ ଝିଅମାନଙ୍କର ବାପଘର ତରଫରୁ ସବୁ ସମୟ ଚେଷ୍ଟା କରିବା ଉଚିତ, ଯେଉଁଥିରେ ଝିଅଟି ଶ୍ରଦ୍ଧା ଓ ପ୍ରୀତିର ସଙ୍ଗେ ଶ୍ୱଶୁର ଘରକୁ ଆପଣାର କରି ନେଇଯାଏ ଏବଂ ସେଠାରେ କୌଣସି ରକମର ପ୍ରତିକୂଳତା ରହିଲେ ବି ସହ୍ୟ, ଧୈର୍ଯ୍ୟ, ଅଧ୍ୟବସାୟ ସହକାରେ ତା ମାନିନିଏ। ଶ୍ୱଶୁର ଘରର ଶାସନ ଯେଉଁ ଝିଅ ଶ୍ରଦ୍ଧାର ସହ ଗ୍ରହଣ କରି ଆତ୍ମନିୟନ୍ତ୍ରଣ କରେ ନାହିଁ, ସିଏ ଲକ୍ଷ୍ମୀ ବୋହୂ ହୋଇପାରେ ନାହିଁ। କଷ୍ଟ ଓ ପରୀକ୍ଷାର ଭିତର ଦେଇ ସେମାନେ ଉଡ଼ି ବୁଲନ୍ତି। ସେଇମାନେ ହିଁ କିନ୍ତୁ କାଳେ କାଳେ ସଂସାରର ସାମ୍ରାଜ୍ଞୀ ହୋଇ ଉଠନ୍ତି। ତେବେ ବିବାହଟି ଠିକ୍ ଭଳି ହେବା ଦରକାର। ତାହା ନହେଲେ ସହି ବହି ଚଳିବାଟା ହିଁ କ୍ଷୀଣ ହୋଇଆସେ। ଜୟଗୁରୁ।